ଅନେଶ୍ୱତ ରାଣୀର ରାଜା ମୋତେ ସହରେ ପଡ଼ିଛି ଖୋଜା। ଆମେ କହୁଛୁ ରସିକିଆ ମଜନୁ ସତ୍ୟଜିତ ସାମଲର କଥା। ଦୁଇଦିନିଆ ରିମାଣ୍ଡ ସମୟରେ ପୋଲିସ ହାତରେ ଲାଗିଛି ଅନେକ ତଥ୍ୟ। ଫେକ୍ ଆଇଡି କାର୍ଡ, ଦୁଇଟି ପାସପୋର୍ଟ, ନଅଟି ଏଟିଏମ୍ କାର୍ଡ, ଡାଏରୀ, ଚେକ୍ବୁକ୍ ଓ ଲାପଟପ୍ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ଏହାସହ ପାଞ୍ଚଟି ବ୍ୟାଙ୍କର ଆକାଉଣ୍ଟ ଠାବ କରିଛି। ରସିକିଆ ସତ୍ୟଜିତ ୟୁକେ, ଦୁବାଇ ଓ ସାଉଦି ଆରବ ବୁଲୁଥିଲା। ଛଅଟି ଦେଶର ଭାଷା, ଇଂରାଜୀ, ହିନ୍ଦୀ, ବେଙ୍ଗୋଲି, ଫିଲିପାଇନ୍ସ ଓ ଆରବିଆନ୍ ଭାଷା ମଧ୍ୟ ଜାଣିଥିଲା। ସତ୍ୟଜିତର ଟାର୍ଗେଟରେ ଥିଲେ ମହିଳା। ସମସ୍ତଙ୍କୁ ବିବାହର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଓ ଗାଡ଼ି ଚଢ଼ୁଥିଲା ସତ୍ୟଜିତ ସାମଲ। ସତ୍ୟଜିତ ଥିଲା ୱେଲ୍ କ୍ୱାଲିଫାଏଡ୍। ଏତେ ପାଠ ପଢ଼ି କାହିଁକି ଏମିତି ଠକେଇର ତରିକା ଆପଣାଇଥିଲା ସତ୍ୟଜିତ, ସେ ସବୁର ଖୁଲାସା କରିବ ପୋଲିସ। ଯେତେବେଳେ ସର୍ଚ୍ଚ କରିଥିଲୁ ଆମକୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମିଳିଛି। ସେଥିରେ ଗୋଟେ ଲ୍ୟାପଟପ୍ ଅଛି, ଲିନୋଭୋ ଲ୍ୟାପଟପ୍, ଦୁଇଟି ପାସପୋର୍ଟ ମିଳିଛି, ଦୁଇଟା ପେନ୍ ଡ୍ରାଇଭ୍, ନଅ ଡେବିଟ୍ କାର୍ଡ଼ ଆମକୁ ମିଳିଛି, ଯେଉଁ କି ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସ୍ ବି ତା ଭିତରେ କିଛି ଅଛି। ଆକ୍ସିସ୍ ବ୍ୟାଙ୍କର ଚେକ୍ବୁକ୍ ମିଳିଛି, ଷ୍ଟାମ୍ପ ପେପର୍ ମଧ୍ୟ ମିଳିଛି, ଯେଉଁ ଷ୍ଟାମ୍ପ ପେପରରେ ଆଗ୍ରିମେଣ୍ଟ କରାଯାଏ, ମ୍ୟାରେଜ୍ ଏଗ୍ରିମେଣ୍ଟ ବି ଯେଉଁଥିରେ ହେଇଛି ଆଗରୁ ଯାହା ଆମେ ଦେଖିଛୁ, ଆଉ ସିମ୍ କାର୍ଡ଼ ଆଉ ହ୍ୟୁଣ୍ଡାଇ ଗାଡ଼ି ଯେଉଁ ତାର ଥିଲା ସେଇ ଗାଡ଼ିର ଡକ୍ୟୁମେଣ୍ଟ ଆମେ ପାଇଛୁ। ଗତ ଶନିବାର ଦିନ ଅପରେସନ୍ ମଜନୁ କରି ରସିକିଆ ସତ୍ୟଜିତ ସାମଲଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ନିଜକୁ ସିବିଆଇ, ଆଇବି ଇନ୍ସପେକ୍ଟର, ଦିଲ୍ଲୀ ପୋଲିସ କହି ମହିଳାମାନଙ୍କୁ ଫସାଉଥିଲା। ସତ୍ୟଜିତର ମୋବାଇଲ ଯାଞ୍ଚ ପରେ ସାମ୍ନାକୁ ଆସିଥିଲା ସତ। ପ୍ରଥମେ 49 ଜଣ ମହିଳାଙ୍କ ସନ୍ଧାନ ପାଇଥିଲା ପୋଲିସ, ଏବେ 99 ଜଣ ମହିଳାଙ୍କ ତଥ୍ୟ ସାମ୍ନାକୁ ଆସିଛି। ସତ୍ୟଜିତଙ୍କୁ ଆଉଥରେ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ। ଜବତ ହୋଇଥିବା ମୋବାଇଲ, ଲାପଟପ୍, ପେନ୍ଡ୍ରାଇଭ୍କୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବ ପୋଲିସ। ଏବେ ସୁଦ୍ଧା କ୍ୟାପିଟାଲ ଥାନାରେ 4ଟି ମାମଲା ରୁଜୁ ହୋଇଥିବା ବେଳେ 40ରୁ ଅଧିକ ମହିଳାଙ୍କର ବୟାନ ରେକର୍ଡ କରିଛି ପୋଲିସ। ସେସବୁ ଯେତେ ବି ଏଭିଡେନ୍ସ ଆମ ସାମ୍ନାରେ ଆସିଛି, ଏସବୁ ଏଭିଡେନ୍ସକୁ ଆମେ ଅନ୍ ରେକର୍ଡ କଲେକ୍ସନ କରିକି ଯେତେ ବି ମହିଳାମାନେ ଅଛନ୍ତି ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଆମେ ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ। ଆହୁରି ଯେତେ ବି ଆମକୁ ଜଣାପଡ଼ିବ ଭିକ୍ଟିମ୍, ସେମାନଙ୍କୁ ମଧ୍ୟ ଆମେ ପଚରା ଉଚରା କଣ୍ଟିନ୍ୟୁ ରଖିବୁ। ଆଜି ତାର ଦୁଇ ଦିନିଆ ରିମାଣ୍ଡ ଶେଷ ହୋଇଯିବ, ପୁଣି କ୍ୟାପିଟାଲ ପୋଲିସ ଷ୍ଟେସନ ପ୍ଲାନ୍ କରିଛି କି ଆମେ ତାର ରିମାଣ୍ଡ ଏକ୍ସଟେନ୍ସନ୍ କରିବା ପାଇଁ ପ୍ରେ କରିବୁ। ତଦନ୍ତ ବଢ଼ୁଛି, ସତ୍ୟଜିତ ସାମଲର ସବୁ ତଥ୍ୟ ସାମ୍ନାକୁ ଆସୁଛି, ରିମାଣ୍ଡ ସମୟରେ ମିଳିଛି ପୋଲିସକୁ ରୋଚକ ତଥ୍ୟ। ବିଭିନ୍ନ ଦେଶ ବୁଲୁଥିଲା ଏବଂ ମହିଳାମାନଙ୍କୁ ଟାର୍ଗେଟ କରୁଥିଲା। କଳା ଡାଏରୀ ଖୋଲିବ ସତ୍ୟଜିତର କଳା ଚିଠା, ଆକାଉଣ୍ଟରେ ରହିଛି ଲକ୍ଷାଧିକ ଟଙ୍କା। ତେବେ ସତ୍ୟଜିତ ସାମଲ ୱେଲ୍ ଏଜୁକେଟେଡ଼ ଥିଲେ, ତେବେ ଏତେ ପାଠ ପଢ଼ିବା ସାଙ୍ଗକୁ କାହିଁକି ଠକାମିର ତରିକା ଆପଣାଇଥିଲା ସତ୍ୟଜିତ, ତାର ତଦନ୍ତ କରିବ କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ହେମନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।